କ'ଣ ଆପଣମାନେ ପୁନର୍ଜନ୍ମ ଉପରେ ବିଶ୍ୱାସ ରଖନ୍ତି? କ'ଣ ସତରେ ପୁନର୍ଜନ୍ମ ହୁଏ? ଆପଣମାନଙ୍କ ଭିତରୁ କେତେଜଣ କହିବେ ଏହା ଅନ୍ଧବିଶ୍ୱାସ, କିନ୍ତୁ ମୁଁ ଯଦି କହିବି ପୁନର୍ଜନ୍ମ ହେଇଛି ଏବଂ ଏହି ଆମ ଭାରତରେ ହେଇଛି ଜଣେ ମହିଳାଙ୍କର, ଖାଲି ସେତିକି ନୁହେଁ, ଆମ ଜାତିର ପିତା ଦ ଫାଦର ଅଫ୍ ଆୱାର ନେସନ୍ ମହାତ୍ମା ଗାନ୍ଧୀ ପବ୍ଲିକାଲି ଏହି ଘଟଣାକୁ ମାନିଛନ୍ତି କି ପୁନର୍ଜନ୍ମ ହେଇଛି ଆଉ ଏଇଟା ସତ ଘଟଣା। କ'ଣ ଆପଣମାନେ ଏହି ଘଟଣା ବିଷୟରେ ଆଗକୁ ଜାଣିବାକୁ ଚାହୁଁଛନ୍ତି? ଦେନ୍ ୱାଚ୍ ଦ ଭିଡ଼ିଓ ଟିଲ୍ ଦ ଏଣ୍ଡ। ଆଜି ଆମେ କଥା ହେବା ଶାନ୍ତି ଦେବୀଙ୍କ ବିଷୟରେ, ଯାହାଙ୍କର ଜନ୍ମ ଡିସେମ୍ବର 11, 1926 ମସିହା ଦିଲ୍ଲୀଠାରେ ହେଇଥିଲା। ତଥ୍ୟ ଅନୁସାରେ 3 ବର୍ଷ ପର୍ଯ୍ୟନ୍ତ ସେ କଥାବାର୍ତ୍ତା କରୁନଥିଲେ, ହେଲେ ଯେବେ ସେ 4 ବର୍ଷର ହେଲେ ସେ ଏମିତି କିଛି କଥାବାର୍ତ୍ତା କଲେ ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ସେ କହିଲେ ଯେଉଁଠି ସେ ରହୁଛନ୍ତି ସେଇଟା ତାଙ୍କ ନିଜ ଘର ନୁହଁ, ଆଉ ତାଙ୍କ ନିଜ ଘର ହେଉଛି ଦିଲ୍ଲୀଠାରୁ 160 କିଲୋମିଟର ଦୂର ମଥୁରାରେ। କଥା ଖାଲି ଏତିକି ନୁହେଁ, ଶାନ୍ତି ଦେବୀ ନିଜର ପାଷ୍ଟ ଲାଇଫ୍ ବିଷୟରେ ନିଜର ବାପା ମାଆଙ୍କୁ ଜଣାଇଲେ। ସେ ତାଙ୍କ ପାଷ୍ଟ ଲାଇଫ୍ ବିଷୟରେ ଥିବା ସ୍ୱାମୀ ଏବଂ ପିଲାଙ୍କ କଥା କହିଲେ। ପୁନର୍ଜନ୍ମ କଥା କହିଲେ ସମସ୍ତେ ଅବିଶ୍ୱାସ କରନ୍ତି, ହେଲେ ଶାନ୍ତି ଦେବୀ ଏତେ ଡିପ୍ଲି ନିଜ ପାଷ୍ଟ ଲାଇଫ୍ ବିଷୟରେ କହୁଥିଲେ ଯେତେବେଳେ ସେ ମାତ୍ର 4 ବର୍ଷର ଥିଲେ। ଶାନ୍ତି ଦେବୀ କହିବା ଅନୁସାରେ ତାଙ୍କର ଯିଏ ପାଷ୍ଟ ହଜବ୍ୟାଣ୍ଡ ଥିଲେ ତାଙ୍କର ଗୋଟେ କପଡ଼ା ଦୋକାନ ଥିଲା ମଥୁରାରେ। ସେ ତାଙ୍କୁ ଚୌବେଜ ୱାଇଫ୍, ମାନେ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଚୌବେ ଏବଂ ତାଙ୍କ ସ୍ତ୍ରୀ ବୋଲି ଦାବି କଲେ। ଖାଲି ସେତିକି ନୁହେଁ, ସେ ଏଇଟା ବି କହିଲେ ତାଙ୍କର ଗୋଟେ ଛୁଆ ଥିଲା ଯାହାକୁ ସେ ଜନ୍ମ କରିଥିଲେ ଏବଂ ଯାହାର 10 ଦିନଠି ସେ ଛୁଆଟି ମରିଯାଇଥିଲା। ଯେତେବେଳେ ଗୋଟେ 4 ବର୍ଷର ଛୁଆ ଏତେ କଥା ଡିପ୍ଲି କହିବ, ଆପଣ ତା କଥାକୁ ଥଟ୍ଟା ମଜାରେ ଉଡ଼େଇ ଦେଇପାରନ୍ତି, ହେଲେ କେତେ ଦିନ? ଠିକ୍ ଏମିତି ହେଇଥିଲା ଶାନ୍ତି ଦେବୀଙ୍କ ସାଙ୍ଗରେ। କିନ୍ତୁ ଗୋଟିଏ 4 ବର୍ଷର ଝିଅ ଯଦି ତୁମକୁ ବାରମ୍ବାର ଗୋଟିଏ କଥା କହିବ, କ'ଣ ଆପଣମାନେ ସେ କଥାକୁ ଇଗ୍ନୋର କରିପାରିବେ? ସେ ସବୁଦିନ ନିଜ ପାଷ୍ଟ ଲାଇଫ୍ ବିଷୟରେ କିଛି ନା କିଛି କହୁଥିଲେ। ଖାଇବା ଟାଇମ୍ରେ କୁହନ୍ତି ଆମ ମଥୁରାରେ ଭଲ ମିଠା ମିଳେ। ଯେତେବେଳେ ତାଙ୍କ ମାଆ ତାଙ୍କୁ କିଛି ନୂଆ ଡ୍ରେସ୍ ପିନ୍ଧାନ୍ତି ସେତେବେଳେ ସେ କୁହନ୍ତି ପାଷ୍ଟ ଲାଇଫ୍ର ଫେଭରେଟ୍ ଡ୍ରେସ୍ ବିଷୟରେ। ଖାଲି ସେତିକି ନୁହେଁ, ସେ ତାଙ୍କ ପାଷ୍ଟ ଲାଇଫ୍ ହଜବ୍ୟାଣ୍ଡ ବିଷୟରେ ଏମିତି କିଛି କହିଲେ ଯାହା ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଲେ ତାଙ୍କ ପାଷ୍ଟ ଲାଇଫ୍ ହଜବ୍ୟାଣ୍ଡ ଯିଏ ଥିଲେ ସେ ଦେଖିବାକୁ ଗୋରା ଥିଲେ ଆଉ ତାଙ୍କ ଲେଫ୍ଟ ଗାଲରେ ଗୋଟେ ସ୍ପଟ୍ ଥିଲା ଏବଂ ସେ ଚଷମା ପିନ୍ଧୁଥିଲେ। ଏସବୁ ଗୋଟେ କୋଇନ୍ସିଡେନ୍ସ ହେଇପାରେ, ହେଲେ ସେ ଆଗକୁ ଯାହା କହିଲେ ତାହା ଆପଣମାନେ ନ ଶୁଣିଲେ ବିଶ୍ୱାସ କରିପାରିବେନି। ସେ କହିଲେ ତାଙ୍କର ଯିଏ ସ୍ୱାମୀ ଯାହାର କପଡ଼ା ଦୋକାନ ଥିଲା ସେଇଟା ଦ୍ୱାରିକାଧୀଶ ମନ୍ଦିର ଫ୍ରଣ୍ଟରେ ଥିଲା। ଏମିତି ସେ 2 ବର୍ଷ ପର୍ଯ୍ୟନ୍ତ ନିଜ ପାଷ୍ଟ ଲାଇଫ୍ ବିଷୟରେ କହି ଆସୁଥିଲେ, ଯାହା ତାଙ୍କ ପ୍ୟାରେଣ୍ଟସ୍କୁ ଚିନ୍ତାରେ ପକାଇ ଦେଇଥିଲା। ସେ କନଫ୍ୟୁଜ୍ ଥିଲେ, ଗୋଟେ ଛୋଟ ଛୁଆ ନିଜ ପାଷ୍ଟ ଲାଇଫ୍ ବିଷୟରେ ଏତେ କଥା କେମିତି କହୁଛି? ତ ଏମିତି ସିଏ ନିଜ ପାଷ୍ଟ ଲାଇଫ୍ ଉପରେ କ୍ଲେମ୍ କରି ଚାଲିଲେ। ତ ତାକୁ ଦେଖି ତାଙ୍କ ସ୍କୁଲର ଯିଏ ହେଡ଼ମାଷ୍ଟର ସେ ଦିନେ ଚିନ୍ତା କଲେ କି ଘଟଣାର କେତେ ସତ୍ୟାସତ୍ୟ, ସେ ଯାଇକି ମଥୁରାରେ ଏହାକୁ ପରୀକ୍ଷା ନିରୀକ୍ଷା କରିବେ। ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ? ସେ ମଥୁରାରେ ଯାଇକି ଜଣେ ବେପାରୀକୁ ଲୋକେଟ୍ କଲେ ଯାହାଙ୍କ ପତ୍ନୀ ଲୁକୁଡ଼ି ଦେବୀ 9 ବର୍ଷ ପୂର୍ବରୁ ଗୋଟେ ଛୁଆକୁ ଜନ୍ମ ଦେବାର 10 ଦିନ ପରେ ମରିଯାଇଥିଲେ। ଖାଲି ସେତିକି ନୁହଁ, ସେ ବେପାରୀ ପାଖରେ ସେଇ 3ଟା ଜିନିଷ ଦେଖାଗଲା ଯାହାର କ୍ଲେମ୍ ଶାନ୍ତି ଦେବୀ କରିସାରିଥିଲେ। ସେ ଦେଖିବାକୁ ଗୋରା ଥିଲେ, ଚଷମା ପିନ୍ଧୁଥିଲେ ଏବଂ ତାଙ୍କ ବାଁ ପଟ ଗାଲରେ ଗୋଟେ ସ୍ପଟ୍ ଥିଲା। ଏସବୁ ଘଟଣାକୁ ଆଖିରେ ଦେଖି ସାରିଲା ପରେ ହେଡ଼ମାଷ୍ଟର ଡିସାଇଡ଼୍ କଲେ ସେ କେଦାରନାଥ ଚୌବେ ଆଉ ଶାନ୍ତି ଦେବୀକୁ ଆମ୍ନା ସାମ୍ନା କରିବେ। ଆଉ ଏଥିରେ ବି ଗୋଟେ ଛୋଟ ଟୁଇଷ୍ଟ ଥିଲା। କେଦାରନାଥ ତାଙ୍କ ବଡ଼ ଭାଇ ବେଶରେ ଶାନ୍ତି ଦେବୀକୁ ଦେଖା କରିବାକୁ ଗଲେ, ହେଲେ ଶାନ୍ତି ଦେବୀ ତାଙ୍କୁ ଚିହ୍ନିଗଲେ। ଖାଲି ତାଙ୍କୁ ନୁହେଁ, ତାଙ୍କ ସାଙ୍ଗରେ ଆସିଥିବା ତାଙ୍କ ପୁଅ ନବନୀତ ନାଲକୁ ବି ଚିହ୍ନିଗଲେ। ନିଜର ପାଷ୍ଟ ଲାଇଫ୍ର ହଜବ୍ୟାଣ୍ଡ ଆଉ ତାଙ୍କ ପୁଅଙ୍କୁ ଦେଖିସାରିବା ପରେ ସେ ତାଙ୍କ ଜନ୍ମଠାରୁ ଆରମ୍ଭ କରି ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସବୁ କଥା ଡିଟେଲରେ କହିଲେ।
एमिति सब कथा शुणी सारिया परे केदारनाथ चौबे वाज सियो कि शांति देवी ही तांको लेट वाइफ लुगड़ी देवी। शांति देवी को यह घटना एत भाइराल होता बहुत सारा मीडिया एवं रिसर्चर्स यह कवर करने को चाहूँगे। सेटा हूँ 1930 मसीहार बेल जितेबाला स्वाधीनता संग्राम ऑलरेडी फाइट स्टार्ट हो सारी यही कथा एत भाइराल है शेष में महात्मा गांधी गान में पड़ा। बाकी लोकों भली गांधीजी भी बहुत क्यूरियस थे ये घटनार सत्यासत्य जाना एवं शांति देवी सी देखाले देखाला से 15 जन को नहीं गोटे कमिटी तैयारी कले ये पुनर्जन्मर स्टोरी को प्रूफ करने। एबे यह गोटे नेशनल न्यूज बनी सारी ये 15 जन लोक शांति देवी को नहीं 15 नवेम्बर 1935 रे मथुरा गले। स्टेशन रे से ओह्लैवा बेले जड़े अजणा लोक को शांति देवी सांगे सांगे चिन्ह गले आउ से थिले केदारनाथ को बड़ भाई बाबूराम चौबे। खाली सेतिक नुहे घर को जीवाई तांकर सबू रास्ता मन थिला गोटे गोटे करी सबू गली कंदी को से चिन्ह पारुथिले एवं से गली कंदी रे कौन कौन सब चेंजेस आसी से सब को मध्य भी कहले आउ ए सबू किछि सत थिला जहाँ से कहते एवं से घरे पहुँचु पहुँचु जड़े बुढ़ा लोक को मुंडिया मारिले से थिले तांको ससुर। एतिकिरे सब किछि शेष होई नथिला। सेकेंड फ्लोर रे थिबा गोटे स्पॉट विषय रे शांति देवी कमिटी मेंबर्स मानकु जणैले जोटी से किछि पैसा रखिथिले। जेते बेले कमिटी से जगह को देखिले से जगह रे गोटे फूल कुंड थिला हेले पैसा नथिला। यह देखि शांति देवी शॉक हो जाइथिले कहीं तांकर ठीक भाव मन थिला से पैसा सेठ रखिथिले। सेतिकी बेले तांको स्वामी आसी कहले कि लुगुड़ी देवी को देहांत परे से जगार पैसा बाहर कर देथिले। आउ ए सब घटना को आखि सामने देखि सारिया परे कमिटी मेंबर माने कन्फेस कले कि शांति देवी ही हेउछंती लुगड़ी देवी आउ एहा ही तांकर पुनर्जन्म। आपन कोन लागुची सतरे कोन पुनर्जन्म हुए ना या को अंधविश्वास कमेंट बॉक्स रे जणांतु। जदि एमथि नुआ नुआ इनफॉर्मेटिव वीडियो देखा चाहती ताल चैनल को सब्सक्राइब करंतु। जदि आपन को वीडियोटी भलो लागिची देन लाइक करंतु। रहुची देखाबा पुणी एक नुआ वीडियो रे। धन्यवाद।